କୃଷି କୃଷକଙ୍କୁ ନେଇ ପୂର୍ବ ବିଜେଡି ସରକାର ଖାମଖିଆଲି ମନୋଭାବ କେଳେଙ୍କାରୀର ଆଉ ଏକ ପ୍ରମାଣ ସାମ୍ନାକୁ ଆସିଛି। ଚିଟ୍ଫଣ୍ଡ କମ୍ପାନୀକୁ ଶୀତଳ ଭଣ୍ଡାର ଦାୟିତ୍ୱ ଦେଇଥିଲେ ନବୀନ ସରକାର। ଆଜି ବିଧାନସଭାରେ ଏନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ। ରାଜ୍ୟରେ ଶୀତଳ ଭଣ୍ଡାର ପରିଚାଳନା ପାଇଁ ଚିଟ୍ଫଣ୍ଡ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ ବିଜେଡି ସରକାର, ଫଳରେ ସେଗୁଡ଼ିକର ହାଲ ବେହାଲ ହେଲା। ଅଧିକାଂଶ ଶୀତଳ ଭଣ୍ଡାର ସମ୍ପୂର୍ଣ୍ଣ ଅଚଳ ବନ୍ଦ ହୋଇଗଲା। ଏବେ ବିଜେପି ସରକାର ରାଜ୍ୟରେ 58 ଶୀତଳ ଭଣ୍ଡାର କରିବ ବୋଲି କୃଷି ମନ୍ତ୍ରୀ ସୂଚନା ଦେଇଛନ୍ତି। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।